ଅଧଘଣ୍ଟେ ପନ୍ଦର ମିନିଟ୍ ବୁଲ ଏବେ କହିଲା ଖାଇବାକୁ ମୋ ଗାଡ଼ି ହେଉଛି ଫୋନ୍ କରି ଦୋଳି ଏଇଠି ବ୍ୟାଟ୍ ବଲ୍ ଧରିକି ଆସିଥିଲେ ଖେଳିବା ପାଇଁ ଏଇଟା ହେଲା ଠିକ୍ ନଡ଼ିଆ ଗଛ ଖଦି ଗଛ କେ କଦଳୀ ଗଛ ବି ନୁହଁ ଉଠିନେ ସେଇଭଳି ବାପା ବାପା ଯେମିତି ସେମିତି ଗଛ ଦେଖନ୍ତୁ ମାଡ଼ ଖାଇକି ଦୌଡ଼ୁଥିଲା ତାଙ୍କ ଭାଇ ତା ଭାଇ ଟେକିକି ଘୁରେଇ ଘୁରି ଆଣୁଛି ଦେଖିବା କହୁଛି ମୁଁ ଯିବିନି କହୁଛି ମୁଁ ଯିବିନି ଘରକୁ ଯିବାନି ସେ ତା ରାତି ହେଇଯିବ ପାପା ପଳେଇବେ ସେ କେଉଁ ଜଙ୍ଗଲରେ ବସିଛୁ
पढ़ा आओ मान लो भाई कितने मारू शाशुर को विदाई मारबी ह एडा शाशुर को विदा कला टेकाई नि आउजे देखा जाओ